ବନ୍ଧୁଗଣ, ସେ ସମୟ ଥିଲା 1980 ଦଶକର, ଯେତେବେଳେ ଭାରତ ଭଳି ଗରିବ ଦେଶରେ ଟେକ୍ନୋଲୋଜି ରେଡ଼ିଓ ଓ ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଥିଲା। ଲୋକେ ବିଶ୍ୱାସ କରିପାରୁନଥିଲେ କି ଯେଉଁ ସିନେମାକୁ ଦେଖିବା ପାଇଁ ଲମ୍ବା ଧାଡ଼ିରେ ଟିକେଟ୍ କରି ପଇସା ଦେଇ ସିନେମା ହଲ୍ରେ ଦେଖିବାକୁ ପଡ଼ୁଥିଲା, ଏବେ ସେହି ସିନେମା ଟିଭି ଆଉ ଦୂରଦର୍ଶନ ମାଧ୍ୟମରେ ଗାଁ ଗାଁରେ ପହଞ୍ଚୁଥିଲା। ସେ ସମୟ ଆଜିକା ପରି ମହଙ୍ଗା ନଥିଲା। ଲୋକଙ୍କ ଜୀବନରେ ଏକ ଅଦ୍ଭୁତ ଶାନ୍ତି ଥିଲା। ଇଏ ସେ ସମୟ ଥିଲା ଯାହା ଲୋକଙ୍କ ମନରେ ସହାନୁଭୂତି ଥିଲା। ଲୋକେ ନିଜର କାମ ନିଜେ କରିବା ସହିତ ଅନ୍ୟକୁ ସହଯୋଗ କରିବାର ମନୋଭାବ ମଧ୍ୟ ରଖୁଥିଲେ। ବନ୍ଧୁଗଣ, ଆଜି ଆମେ ସେହି 80 ଦଶକର ଜମାନାକୁ ନେଇଯିବୁ ଯାହା ମାନବିକତାର ଏକ ସୁବର୍ଣ୍ଣ ସମୟ ଥିଲା। ସେହି ସମୟ ଥିଲା ପ୍ରେମ ଓ ସଦ୍ଭାବନାର, ଯାହା ପଡ଼ୋଶୀଙ୍କର, ବନ୍ଧୁବାନ୍ଧବକୁ ମଧ୍ୟ ସାହି ପଡ଼ିଶାର ସମସ୍ତେ ନିଜର ସମ୍ପର୍କୀୟ ଭାବୁଥିଲେ। କିନ୍ତୁ ଆଜିର ଜମାନା ତ କେବଳ ସ୍ୱାର୍ଥର ଜମାନା ହୋଇଗଲାଣି। ସେତେବେଳର ସମୟ ପରି ନା ପଡ଼ୋଶୀଙ୍କ ଘରକୁ କିଏ ଟିଭି ଦେଖିବାକୁ ଯାଉଅଛି, ନା ଏକାଠି 4-6 ଜଣ ବସି କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ଏବେ ଟେକ୍ନୋଲୋଜି ତ କାମ ସହଜ କରିଦେଲାଣି, ତା ସହିତ ମଣିଷ ପାଖରୁ ମଣିଷକୁ ଅଲଗା ମଧ୍ୟ କରିଦେଲାଣି। ସେ ସମୟ ଏମିତି ଏକ ସମୟ ଥିଲା ଯାହା ପଞ୍ଚମ ପାସ୍‌କୁ ମଧ୍ୟ ସରକାରୀ ଚାକିରି ମିଳିଯାଉଥିଲା। ଗାଁରେ ଅଳ୍ପ କେତେ ଜଣ ଲୋକ ଶିକ୍ଷିତ ହୋଇପାରୁଥିଲେ, କାରଣ ଇଂରେଜ ଶାସନର ପ୍ରଭାବ ସେତେବେଳ ପର୍ଯ୍ୟନ୍ତ ଅନୁଭବ ହେଉଥିଲା। ଗାଁର ଲୋକେ ବାସ୍ କୃଷି ଉପରେ ହିଁ ନିର୍ଭରଶୀଳ ଥିଲେ। ଗାଁର ଅଧିକାଂଶ ସ୍କୁଲ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ସୀମିତ ଥିଲା। ପଞ୍ଚମ କ୍ଲାସ ପରେ ଶିକ୍ଷାଲାଭ ପାଇଁ ବିଦ୍ୟାର୍ଥୀଙ୍କୁ କୌଣସି ସହରକୁ ଯିବାକୁ ପଡ଼ୁଥିଲା। ଆପଣ ମଧ୍ୟ ପିଲାଙ୍କୁ ସାଇକେଲରେ ପାଠ ପଢ଼ିଯିବାର ଦେଖିଥିବେ। ଆଜିକାଲି ଏପରି ଦୃଶ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। 80 ଦଶକ ବେଳକୁ ପେଟ୍ରୋଲଠାରୁ ଆରମ୍ଭ କରି ରୋଷେଇରେ ବ୍ୟବହାର ହେଉଥିବା ସୋରିଷ ତେଲ ପର୍ଯ୍ୟନ୍ତ ସବୁକିଛି ଏତେ ଶସ୍ତା ଥିଲା, ତାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସନ୍ 1980 ପାଖାପାଖି ପେଟ୍ରୋଲ ଦର ଲିଟର ପ୍ରତି 4ରୁ 5 ଟଙ୍କା ପର୍ଯ୍ୟନ୍ତ ଥିଲା, ଆଉ ଡିଜେଲ ଦର 1 ଟଙ୍କାରୁ ଆରମ୍ଭ କରି 2 ଟଙ୍କା ମଧ୍ୟରେ ସୀମିତ ଥିଲା। ଆପଣ ଚିନ୍ତା କରନ୍ତୁ, ପେଟ୍ରୋଲ 4 ଟଙ୍କା ମାତ୍ର ପ୍ରତି ଲିଟର। ଆଜିକାଲି 4 ଟଙ୍କାର କ'ଣ ଭାଲ୍ୟୁ, ଏହା ତ ଆପଣ ଅନୁମାନ କରିପାରୁଥିବେ। ଆଉ ଚାଉଳ, ସନ୍ 1980 ସମୟ ବେଳକୁ ଚାଉଳର ଦାମ କିଲୋଗ୍ରାମ ପ୍ରତି 1 ଟଙ୍କା ପାଖାପାଖି ବିକ୍ରି ହେଉଥିଲା। ଏମିତି ଆହୁରି ଅନେକ ଜିନିଷ ଯାହାର ଦର ଶସ୍ତା ଥିଲା। କିନ୍ତୁ 1980 ମାନେ ଆଜକୁ 40 ବର୍ଷ ପୂର୍ବର ସମୟ ବେଳକୁ ବିଜୁଳିର ଏକ ବଡ଼ ସମସ୍ୟା ଥିଲା। ଗାଁଗୁଡ଼ିକରେ ବିଜୁଳିର ପହଞ୍ଚିବା ବହୁତ ମୁସ୍କିଲ ଥିଲା। ଏହି ସମୟରେ ଲୋକେ ଲଣ୍ଠନ ଓ ଟିଭି ପରି ଜିନିଷକୁ ବହୁଳ ମାତ୍ରାରେ ବ୍ୟବହାର କରୁଥିଲେ। ଆପଣଙ୍କ ମଧ୍ୟରୁ ବି କିଛି ଲୋକ ଲଣ୍ଠନ ଆଲୁଅରେ ବସି ପାଠ ପଢ଼ିଥିବେ। କିନ୍ତୁ ଏବେକାର ପିଢ଼ିକୁ ତ ଜଣା ନଥିବ କି ଏକ ଜମାନାରେ ଲଣ୍ଠନ ବୋଲି ଏକ ବସ୍ତୁ ଥିଲା। ଗାଁରେ ରହିବାର ଶାନ୍ତି ଦୁନିଆର ସବୁଠାରୁ ବଡ଼ ମହଲରେ ମଧ୍ୟ ଆଉ ଆସିବ ନାହିଁ। ଗାଁର ଘର ହିଁ ତ ଥିଲା ଯାହା ଗାଁର ପରିଚୟ ଦେଉଥିଲା। ଗାଁରେ ଥିବା ଚଉପାଢ଼ୀ ମିଟିଂ କରିବାର ଆଡ୍ଡା ହେଉଥିଲା, ଯେଉଁଠାରେ ଗାଁର ଲୋକ ଏକାଠି ହୋଇ ସାରା ଦୁନିଆର କଥାକୁ ନେଇ ବିତର୍କ କରୁଥିଲେ। ସେହି ସମୟରେ ମହିଳାମାନେ ସାରାଦିନ ଘର କାମ କରିବାରେ ହିଁ ବ୍ୟସ୍ତ ରହୁଥିଲେ। ସେତେବେଳେ ମହିଳାମାନେ ଚକି ପେଷୁଥିଲେ, ଚରଖା ଚଳାଉଥିଲେ, ଢିଙ୍କି କୁଟୁଥିଲେ। କିନ୍ତୁ ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଘରର ପ୍ରତ୍ୟେକ କାମ ପାଇଁ କେବଳ ଗୋଟିଏ ସୁଇଚ୍ ଅନ୍ କରିବାକୁ ପଡ଼ୁଅଛି। ଘରର ବେସରବଟାଠାରୁ ଆରମ୍ଭ କରି ଲୁଗା ସଫା ପର୍ଯ୍ୟନ୍ତ ସବୁ କାମ ମେସିନ ମାଧ୍ୟମରେ ହେଉଅଛି। କିନ୍ତୁ ସେତେବେଳେ ପ୍ରତ୍ୟେକ କାମ ମଣିଷ ନିଜେ ହିଁ କରୁଥିଲା। ସେଥିପାଇଁ ହୁଏତ ସେତେବେଳେ ଲୋକେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିପାରୁଥିଲେ। କିନ୍ତୁ ଆଜି ଟେକ୍ନୋଲୋଜି ବଳରେ ସବୁ କାମ ସହଜରେ ହୋଇପାରୁଛି ସିନା, ମଣିଷର ଫିଜିକାଲି ଆକ୍ଟିଭିଟି କମିଯାଉଅଛି। ଯାହାଫଳରେ ଆଜି ମେଦବହୁଳତା, ଡାଇବେଟିସ୍, ବ୍ଲଡ ପ୍ରେସର, ଡିପ୍ରେସନ ଆଦି ଅନେକ ମାରାତ୍ମକ ରୋଗର ମାତ୍ରା ବୃଦ୍ଧି ପାଇବାରେ ଲାଗିଅଛି। ବନ୍ଧୁଗଣ, ସେତେବେଳେ ଗାଁ